ନିଜରେ ବିନ୍ଦେଇ ଦବ ନେଇକି ବୁଲେଇ ଜାଣିବ ସେ ମୋତେ ଆସି ଦବ ନା। ସାଙ୍ଗମାନେ ଏ କାହିଁକି ଏମିତି ହେଉଛି ଜାଣିଛନ୍ତି? କହୁଛି ଯେ ମୋତେ ଖୋଲିଦିଅ ମୁଁ ଯିବି। ଏଠି ରାଣୀ ଶୋଇଥିଲା ପଳେଇଛି, ସେ ଘର ପିଲାକୁ ଯାଇକି ଜଗିକିରି ବସିଛି। ଖାଇବା ପିଇବା ତ ଦରକାର ନାହିଁ, ସେ ଖାଲି ବୁଲି ପଳେଇବ ବୋଲି ବ୍ୟସ୍ତ ହେଉଛି। ହେଇ ହେଇ କୁଆଡ଼େ ଯିବ ବୋଲି ସିଆଡ଼େ ବୁଲିବାକୁ ଯିବ, ସେ ଘର ପିଣ୍ଡାରେ ଯାଇକି ରହିବ। କୁଆଡ଼େ ଯିବୁ କୁଆଡ଼େ ଯିବୁ? ହାଁ କ'ଣ? ମୁଁ ତାକୁ ଟିକେ ପାଟି କରିଦେଲା ବେଳକୁ ଏପଟୁ ପଳଉଛି ସେପଟକୁ, ସେପଟୁ ପଳଉଛି ଏପଟକୁ। ମଣିଷ ଛୁଆ ବି ଏମିତି କଥା ମାନିବେନି। ସେଇଠି ଭଲ ନୁହଁ। ସବୁ ବୁଝୁଛି। ଗେଟ୍ ଖୋଲିଲା ମାନେ ବାବୁ ଆମର ଗୋଟେ ଚିଲ୍ଲା ମାରିଲା ଆଉ ଚୁଁ ଚୁଁ ସକାଳ ହେଉଛି। ସେ ଘର ପିଣ୍ଡାରେ ଯାଇ ଏମିତି ବସିଥିବ, ପରେ ଟାଣି ଘୋଷାରି ଆଣିବାକୁ ପଡ଼ିବ। ଏବେ ଯଦି ତାକୁ ବାହାରକୁ ନ ଛଡ଼ାଯିବ ବହୁତ ମନ ଦୁଃଖ କରିବ। କିଛି କରିପାରିବନି ସିନା, ପୁରା ମଣିଷ ଭଳି ଆଟିଚ୍ୟୁଡ଼୍ ଆଉ ଏତେ ସୁନ୍ଦର କଥାବାର୍ତ୍ତା କରୁଛି, ଯାହାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି। ଦେଖନ୍ତୁ ଏବେ ବାହାରିଲା ବାହାରକୁ ଯିବା ପାଇଁ।